राधे राधे। सकाळୁ उठी ठाकुरଙ୍କୁ जुହାର ହେଇକି ମୁଁ ବ୍ରସ୍ କରିବାକୁ ପଳେଇଲି। ବ୍ରସ୍ କରିକି ତ ମୁଁ ଗାଧେଇକି ରେଡ଼ି ହେଲି ମୋ କମ୍ପାନୀ ଯିବା ପାଇଁ। ଯେଉଁମାନେ ସବୁ ଘରୁ ଆସିକି କମ୍ପାନୀରେ ଜବ୍ କରୁଛନ୍ତି ବାହାରେ ରହିକି, ସେଇମାନେ ଜାଣିଥିବେ କେତେ କଷ୍ଟ ସକାଳୁ ଉଠିକି ରେଡ଼ି ହେଇକି ରୋଷେଇବାସ ସାରି ଖାଇ ପିଇକି ଯିବାଟା କେତେ କଷ୍ଟ। ତ ମୁଁ ରେଡ଼ି ହେଇକି ବାହାରିକି ଗଲି। ବାହାରି ଗଲା ବାଟରେ ମୋର ଏଇ ମହାଶୟ ଜଣଙ୍କ ସହିତ ଦେଖା ହେଲା। ତା ସହିତ ଟିକେ ଲାଗିଲି, ସେ ତ ମୋତେ ଛାଡ଼ୁନଥାଏ। ତ ମୁଁ ରୁଟି ଆଣିଥିଲି ତା ଲାଗି, ତାକୁ ଦେଲି, ସେ ସେଠି ଖାଇଲା, ତା ସହିତ ଟିକେ ଲାଗିଲି। ତ ଆସିକି ପହଞ୍ଚିଲି କମ୍ପାନୀରେ। କମ୍ପାନୀ ଏଇଟା ବାହାର। ତ ଆସିକି ମୁଁ ସେଠି ଇନ୍ କଲି। ଜଣେ ଠିଆ ହେଇଛି ଇନ୍ କରିବାକୁ, ତାପରେ ମୁଁ କଲି ସେଠି ମୋର ଗୋଡ଼ ପାଉନଥିଲା। ମୁଁ ଗୋଡ଼ ଟେକିକି ଇନ୍ କରିଥିଲି, ତ ମୋତେ ହସ ଲାଗୁଥିଲା। ତାପରେ ଆସିକି ଏଠି ମୁଁ ଖାତାରେ ଇନ୍ କଲି। ଇନ୍ କରିସାରିଲା ପରେ ଯାଇକି ମୋ ଲକର୍ରେ ମୋ ବ୍ୟାଗ୍ଟା ରଖିଲି। ଦେନ୍ ମୋର ଛୁଟି ହେବା ସମୟ ହେଇଗଲା 5ଟା। ତ ସେ କୁକୁର ଜଣକ ସେଇଠି ହିଁ ଜଗିଥିଲା, ସେ ମୋ ପଛ ଆସିଲା। ତ ମାର୍କେଟ ଆସିକି ମୁଁ ଜଳଖିଆ ଖାଇଲି। ଜଳଖିଆ ଖାଇବା ସମୟରେ ସେ ଅଙ୍କଲ୍ ଜଣକ ମୋ ସହିତ କଥା ହେଉଥାନ୍ତି, ଗରମ ଗରମ ବୋଲି କହୁଥାନ୍ତି, ମୋତେ ହସ ଲାଗୁଥାଏ। ତାପରେ ମୁଁ ମୋର ଆସିଲି, ପରିବା ଦୋକାନ ଗଲି। ପରିବା ଦୋକାନରେ ସେ ଯେଉଁ ଅଙ୍କଲ୍ ବସିଥିଲେ ତାଙ୍କ ସହିତ ଟିକେ ଲାଗିଲି, ପରିବା ଧରିକି ଆସିଲି। ବାଏ।